ଫୁଲ ଶୁଖିଯିବା ପରେ ବି ତାର ମୂଲ୍ୟ ରହିଛି। କିଭଳି ଉପଯୋଗ କଲେ ସେଥିପାଇଁ ବଜାର ଚାହିଦା ସୃଷ୍ଟି କରାଯାଇପାରିବ, ଆଜି ସେ ସମ୍ପର୍କରେ ଆମକୁ କହିଛନ୍ତି ମୃତ୍ତିକା ସଂରକ୍ଷଣ ବିଭାଗର ସହକାରୀ ନିର୍ଦ୍ଦେଶକ ମନୀଷା ରାଉତ। ଆମେ ଜାଣିଛେ ଯେଉଁ ଫୁଲ ବା ପତ୍ର ପଡ଼ିଯାଇଥାଏ ସେଇଟାକୁ ଆମେ ଗୋଟେ ୱେଷ୍ଟ ବା ବର୍ଜ୍ୟବସ୍ତୁ ହିସାବରେ ଆମେ ଭାବିଥାଉ, କିନ୍ତୁ କେବେ ଏହା ଭାବିଛନ୍ତି କି ସେ ଶୁଖିଲା ଫୁଲ କି ପତ୍ର ତାଥିରୁ ବି ଆମେ ରୋଜଗାରର ବାଟ ବାହାର କରିପାରିବା? ଆଜି ଆସନ୍ତୁ ଜାଣିବା ଶୁଖା ଫୁଲ ବା ଡ୍ରାଏ ଫ୍ଲାୱାର ଟେକ୍ନୋଲୋଜି ବିଷୟରେ। ସେଇ ଶୁଖା ଫୁଲ ଗୁଡ଼ିକୁ ଆମେ ୟୁଜ୍ କରିବା ଯେମିତିକି ବୁକେ ବନେଇବାରେ କିମ୍ବା ଗ୍ରିଟିଂ କାର୍ଡ଼ସ୍ ବନେଇବାରେ ଆଜିକାଲି ବହୁତ ୟୁଜ୍ ହେଉଛି। ତ ଆସନ୍ତୁ ଜାଣିବା ସେଇଟାକୁ କେମିତି କରାଯାଏ। ଆମେ ଜାଣିଛେ ଆମ ଦେଶରେ ବିଗତ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଆମେ ଆମ ଦେଶରେ ଏଇ ଶୁଖା ଫୁଲ ୟାର ଟେକ୍ନୋଲୋଜିକୁ ୟୁଜ୍ କରିକି ବିଭିନ୍ନ ପ୍ରକାରର ବୁକେ ଆଉ ଡେକୋରେଟିଭ୍ ଆଇଟମ୍ ବନେଇକି ଆମ ଦେଶରୁ ରପ୍ତାନୀ ହେଉଛି, ପ୍ରାୟତଃ ୟୁନାଇଟେଡ୍ ଷ୍ଟେଟ୍ସ ଆଉ ୟୁନାଇଟେଡ୍ କିଙ୍ଗଡମ୍କୁ, ଯେଉଁଥିରେ କି ବର୍ଷକୁ 150 କୋଟିରୁ ଅଧିକ ଆମର ଏକ୍ସପୋର୍ଟ ଆମ ବେନିଫିଟ୍ ଆମେ ପାଇପାରୁଛେ ଏଇ ଶୁଖା ଫୁଲ ଟେକ୍ନୋଲୋଜିକୁ ୟୁଜ୍ କରିକି। ଆମେ ଜାଣିଛେ ଏଇ ଶୁଖା ଫୁଲ ଯେହେତୁ ଫୁଲଟା ଶୁଖିଲା ଏଇଟା ବହୁତ ଶସ୍ତାରେ ଆମେ ଆମକୁ ଉପଲବ୍ଧ ହେଉଛି, ଯେମିତି ରୋଜ୍ ହେଲା, ଗୋଲାପ ହେଲା, ସେବତୀ ହେଲା, ଗେଣ୍ଡୁ ହେଲା, ଜର୍ବେରା ହେଲା କି ଗ୍ଲାଡ଼ିଓଲସ୍ ହେଲା, ଏସବୁକୁ ଆମେ ଶୁଖେଇକି ଡ୍ରାଏ ଫ୍ଲାୱାର ଟେକ୍ନୋଲୋଜି ୟୁଜ୍ କରିକି ଆମେ ୟାକୁ ଗୋଟେ ସ୍ମଲ୍ ବିଜନେସ୍ ହିସାବରେ ନେଇପାରିବା। ପ୍ରଥମତଃ କ'ଣ କରାଯାଏ, ଫ୍ରେଶ୍ ଫୁଲକୁ ତୋଳି ସାରିଲେ କିମ୍ବା ଶୁଖା ଫୁଲ ଗୋଟେଇ ସାରିଲା ପରେ ତାକୁ ଭଲ ଭାବରେ ସଫା କରାଯାଏ। ସଫା କରିସାରିଲା ପରେ ଯେଉଁ ଫୁଲ ଗୁଡ଼ିକର ଓଜନ ବହୁତ ଅଧିକା, ଯେମିତିକି ସୂର୍ଯ୍ୟମୁଖୀ ହେଲା, ତାଙ୍କ ଦେହ ଭିତରେ ଗୋଟେ 20 ଗଜର ଗୋଟେ ତାରଟେ ଦିଆଯାଏ ସପୋର୍ଟ ପାଇଁ କି ସେ ସେମିତି ଛିଡ଼ା ହେଇକି ରହୁ, ଆଉ ତାପରେ ତାକୁ ଆମକୁ ଶୁଖେଇବାକୁ ପଡ଼େ। ଆମେ 2 ମେଥଡ଼ରେ ଶୁଖେଇ ପାରିବା, 2ଟି ମେଥଡ଼। ପ୍ରଥମଟି ହେଉଛି ଏୟାର୍ ଡ୍ରାଇଂ କରିପାରିବା, ପବନରେ ଛାଇ ତଳେ ଶୁଖେଇ ପାରିବା, ଆଉ ସେକେଣ୍ଡ ହେଉଛି ଓଭନ୍ ଡ୍ରାଇଂ, ଯେଉଁଟାକି କ୍ୱିକ୍ ମେଥଡ଼ ହେଉଛି, ହ୍ୟାଙ୍ଗିଙ୍ଗ ଅପ୍ସାଇଡ୍ ଡାଉନ୍ ମେଥଡ଼ ଯେଉଁଟାକି ହେଉଛି ସବୁଠୁ ଇଜିଏଷ୍ଟ। ୟାକୁ କ'ଣ କରାଯାଏ, ଯେଉଁଟା ଘାସ ଜାତୀୟ ଫୁଲ ଯେତିକି ଅଛି ଯେଉଁଟାକି ତାକୁ ଓଲଟେଇ ଦେଲେ ସିଏ ବିଲକୁଲ ବି ତା ଫୁଲଗୁରା ଝଡ଼ି ପଡ଼ୁନଥିବ, ସେ ସମସ୍ତଙ୍କୁ ଆମେ ଓଲଟେଇକି ଗୁଚ୍ଛା କରିକି ବାନ୍ଧିଦେବା, ଆଉ ଗୋଟେ କାଠ ଦେହରେ ତାକୁ ଝୁଲେଇଦେବା। ଏମିତି ଝୁଲେଇବା ଯେମିତିକି ଗୋଟେ ଗୁଚ୍ଛା ଆଉ ଗୋଟେ ଗୁଚ୍ଛାକୁ ଟଚ୍ କରୁନଥିବ, ଆଉ ଏହାକୁ ପ୍ରାୟ 2 ସପ୍ତାହ ଲାଗିଯିବ ଏଇଟା ଶୁଖିବା ପାଇଁ। ସେକେଣ୍ଡ ମେଥଡ଼ ହେଉଛି ଯେଉଁଟାକି ଯେଉଁଥିରେ ଆମେ ଫାଇନ୍ ସେଣ୍ଡ ବା ବାଲି ହେଲା କି ବୋରାକ୍ସ ହେଲା କି ଆଲୁମିନିୟମ ବା ସିଲିକା ଜେଲ୍ରେ ସେଇ ଫୁଲ ଯେଉଁଟାକୁ ଆମେ ଶୁଖେଇଛେ ତାକୁ ଆଣିକି ତାକୁ ପୋତି ଦେବାକୁ ପଡ଼େ। ୟାଥିରେ କିଛି ଫୁଲ ସଜେଷ୍ଟେଡ଼ ଅଛି, ଯେମିତିକି ଗୋଲାପ ହେଲା, ସେବତୀ ହେଲା, ସୂର୍ଯ୍ୟମୁଖୀ ହେଲା, ଡେଜି ହେଲା କି ଗେଣ୍ଡୁ ହେଲା, ଏସବୁକୁ ଆମେ ଏଇ ମେଥଡ଼ରେ ୟୁଜ୍ କରିବା। ଏ ମେଥଡ଼ରେ କ'ଣ କରାଯାଏ, ଗୋଟେ ଛୋଟ ଟ୍ରେଟେ ନିଆଯିବ, ଆଉ ତାଥିରେ 10 ସେଣ୍ଟିମିଟର ଗଭୀରତାରେ ବା ଡେପ୍ଥରେ ଆମେ ତାକୁ ଫାଇନ୍ ସେଣ୍ଡ ବାଲି କି ବୋରାକ୍ସ କି ଆଲମ୍ ବା ସିଲିକା ଜେଲ୍ ତାକୁ 10 ସେଣ୍ଟିମିଟର ଫିଲ୍ କରିଦେବା। ଫିଲିଂ କରିସାରିଲା ପରେ ସପୋଜ୍ ଆମେ ଗୋଲାପକୁ ଡ୍ରାଏ କରିବାକୁ ଚାହୁଁଛେ ଏଇ ମେଥଡ଼ରେ, ଗୋଲାପଟାକୁ ଓଲଟା ତା ଭିତରେ ଆମେ ପସେଇଦେବା, ମାନେ ପ୍ରେସ୍ କରିକି ତାକୁ ଆସ୍ତେ ଆସ୍ତେ କିନା ତାକୁ ପୁରେଇଦେବା, ଆଉ ତା ଉପରେ ଗୋଟେ ପତଳା ଗୋଟେର 2 ସେଣ୍ଟିମିଟରର ପୁଣି ଥରେ ସେଇ ଲେୟର୍ ବୋରାକ୍ସ ହେଉ କି ବାଲି ହେଉ ଏଇଟା ପୁଣି ଥରେ ସେ ପତଳା ଲେୟର୍ଟେ ଦେଇଦେବା। ଏମିତି ଏହାକୁ ଆମେ 2 ସପ୍ତାହ ତାକୁ ରଖିବା, 2 ସପ୍ତାହ ଭିତରେ ସେ ଶୁଖିକି ରେଡ଼ି ହେଇଯାଇଥିବ। ୟାକୁ କୁହନ୍ତି ବରିଙ୍ଗ ବାଇ ସେଣ୍ଡ ଅର୍ ବୋରାକ୍ସ କି ଆଲମ୍ ବା ସିଲିକା ଜେଲ୍ ମେଥଡ଼। ତୃତୀୟ ମେଥଡ଼ ହେଉଛି ଯେଉଁଟାକି ଲଞ୍ଜିବିଟି, ମାନେ ଯେଉଁଥିରେ ଆମେ ଶୁଖେଇଲେ ଲଞ୍ଜିବିଟିଟା 5ରୁ 10 ବର୍ଷ ସେ ରହିପାରୁଛି, ସେଇଟା ହେଉଛି ଗ୍ଲିସରିନ୍ ମେଥଡ଼। କିନ୍ତୁ ଏ ଗ୍ଲିସରିନ୍ ମେଥଡ଼ରେ ଫୋଲିଏଜ୍ ବା ପତ୍ର ଜାତୀୟ ଜିନିଷକୁ ଶୁଖାଯାଏ। ୟାଥିରେ କ'ଣ କରାଯିବ, ଗୋଟେ ଗ୍ଲାସ୍ ସେପ୍ର ଗୋଟେ ଟମ୍ବଲର୍ ବା ଗୋଟେ କଣ୍ଟେନର୍ କି ଗୋଟେ ଜାଗାଟେ ନେଲେ, ତାଥିରେ 2/3 ଆମେ ପାଣି ଭରିବା ଆଉ 1/3 ତାଥିରେ ଗ୍ଲିସରିନ୍ ଦେବା। ଗୋଳେଇ ସାରିଲା ପରେ ଯେଉଁ ଫୋଲିଏଜ୍ ବା ଯେଉଁ ପତ୍ରକୁ ଆମେ ଶୁଖେଇବାକୁ ଚାହୁଁଛେ ସେଇଟାକୁ ୟାଥିରେ ଡୁବେଇକି ରଖିଦେବା। କେତେ ଦିନ ଡୁବେଇବା, ମ୍ୟାକ୍ସିମମ୍ 2 ସପ୍ତାହ ତାକୁ ଡୁବେଇକି ରଖିସାରିଲା ପରେ ସେ ଶୁଖିଯାଇଥିବ, ଆଉ ୟାକୁ ପ୍ରିଜର୍ଭେସନ୍ ଆମେ 5ରୁ 10 ବର୍ଷ କରିପାରିବା। ନେକ୍ସଟ ମେଥଡ଼ ହେଉଛି ପ୍ରେସିଂ ମେଥଡ଼। ୟାଥିରେ କ'ଣ କରାଯାଏ, ବହୁତ ଆମର ଫୁଲ ହେଲା କି ପତ୍ର ହେଲା ତାକୁ ଆମେ ଶୁଖେଇ ପାରିବା। ଏ ମେଥଡ଼ରେ କ'ଣ କରାହେବ, ବହୁତ ମୋଟା ଲେୟର୍ରେ ଆମକୁ ନ୍ୟୁଜ୍ ପେପର୍ ନେବାକୁ ପଡ଼ିବ।
ନ୍ୟୁଜ୍ ପେପର ଥାକ ଥାକ କିନା ଥୋଇବା, ତା ଉପରେ ସେ ଯେଉଁ ଫୁଲ ହେଲା କି ପତ୍ର ହେଲା ତାକୁ ଥୋଇବା, ତା ଉପରେ ପୁଣି ଗୋଟେ ମୋଟା ଲେୟର୍ର ନ୍ୟୁଜ୍ ପେପର ଥୋଇ ସାରିଲା ପରେ ତା ଉପରେ ଗୋଟେ ପ୍ରେସ୍ କରିବା ପାଇଁ ପଥରଟେ ହେଉ କି କୌଣସି ଓଜନଦାର ଜିନିଷ ତାକୁ ରଖାଯାଏ। ୟାକୁ ପ୍ରାୟ 3-4 ସପ୍ତାହ ଆମେ ରଖିସାରିଲା ପରେ ସେ ଆରାମରେ ଶୁଖିକି ରେଡ଼ି ହୋଇଯିବ। କିନ୍ତୁ ଆମେ ଜାଣିଛେ କି ଯେତେବେଳେ ଆମେ ଫୁଲ ହେଉ କି ପତ୍ର ହେଉ ତାକୁ ଏଇସବୁ ମେଥଡ଼ରେ ଯେତେବେଳେ ଆମେ ଶୁଖଉଛେ, ଆମେ ଜେନେରାଲି ଆମେ ଦେଖୁ କି ତାଙ୍କ କଲର୍ଟା ଟିକିଏ ହାଲକା ହୋଇଯାଏ, ଟିକିଏ ଫେଡ଼୍ କରିଯାଇଥାଏ। ତ ଯଦି ଆମେ ଚାହୁଁଛେ କି ଫୁଲ ଆଉ ପତ୍ରର କଲର୍ ପୁରା ଭଲକିନା ବ୍ରାଇଟ୍ କଲର୍ ଆସୁ, ତା ପାଇଁ ବି ଗୋଟେ ମେଥଡ଼ ଆମେ ଆଉ ଗୋଟେ ଆଡ଼୍ କରିପାରିବା, ସେଇଟା ହେଉଛି ବ୍ଲିଚିଂ ଆଣ୍ଡ ଡାଇଂ। କ'ଣ କରାଯିବ, ଆମକୁ ଫାର୍ଷ୍ଟ ଆମର ଯେଉଁ ଶୁଖିଯାଇଛି ଯେଉଁ ଫୁଲ ଆଉ ପତ୍ର ତାକୁ ବ୍ଲିଚିଂ କରାଯିବ। କିଛି କେମିକାଲ ୟୁଜ୍ କରାଯାଏ, ଯେମିତି ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼, ହାଇଡ୍ରୋଜେନ୍ ପରୋକ୍ସାଇଡ଼ କି ସୋଡ଼ିୟମ୍ କ୍ଲୋରାଇଡ଼। ୟାଦ୍ୱାରା କ'ଣ ହେବ, ପୁରା ରଙ୍ଗଟା ତା ସେହିସବୁ ଜିନିଷର ବାହାରିଯିବ। ତାପରେ ଆମେ ତାକୁ ଡାଏ କରିବା, ମନପସନ୍ଦ କଲର୍ ତାକୁ ଦେଇପାରିବା। ନ୍ୟାଚୁରାଲ ଡାଏ ରହୁଛି ସେଇଟା ଆଡ଼୍ କରିପାରିବା, କେମିକାଲ ଡାଏ କିମ୍ବା ଯେଉଁ ଏନାମେଲ୍ ପେଣ୍ଟ ମିଳୁଛି ସେଇଟା ବି ଆମେ ୟୁଜ୍ କରିପାରିବା। ଆଜିକାଲି ଡ୍ରାଏ ଫ୍ଲାୱାର ଟେକ୍ନୋଲୋଜି ବା ଶୁଖା ଫୁଲର ଯେଉଁ ବ୍ୟବସାୟ ରହୁଛି ସେଇଟା ସବୁଠୁ ପ୍ରମିସିଂ ଏରିଆ ଫ୍ଲୋରିକଲଚରର। ଆଉ ୟାକୁ ଆଜିକାଲି ଫଟୋ ଫ୍ରେମ୍ ହେଲା, ବୁକେ ହେଲା, କି ଗ୍ରିଟିଂ କାର୍ଡ଼ ହେଲା, କି ୱାଲ୍ କ୍ଲିପ୍ ହେଲା, ୟାଥିରେ ୟାର ଚାହିଦା ଦିନକୁ ଦିନ ବଢ଼ିବାର ଲାଗିଛି। ତାହେଲେ ଆସନ୍ତୁ, ଯେଉଁ ଜିନିଷକୁ ଆମେ ୱେଷ୍ଟ ଭାବୁଥିଲେ ତା'ଥିରୁ ବି ଆମେ 2 ପଇସା ରୋଜଗାର କରିକି ଦେଖେଇବା।